हेलो एवरीवन, नमस्कार, जय जगन्नाथ, वेलकम टू माय चैनल रंजिता एक्ट्रेस। आज बहुत बढ़िया दिन, माने मो शूटिंग रे आसला परे तो आज जल्दी पळाय आछि, काहे कि ना मो पुअर बर्थडे माने राडोर बर्थडे तो नंदिन रे मोरो डेकोरेट करिबु। तो अबे आमे स्टार्ट करिबु डेकोरेशन, तो सेटा केमती हिची डेफिनेटली मैं आपमन को वीडियो शेयर करिबी। ताले चलिलु आमने डेकोरेशन करिबु, फाइनलटा आपण मानको डेफिनेटली देखेबी, सेते पर्यंत मो वीडियोटा को कंप्लीट आपण माने देखिबे। ओके, लामे बडटा लगेबी लाडू बर्थडे एते कष्ट आ माने करलु। बा तम बर्थडे आजी, बाबा तम बर्थडे आजी, गुगु बर्थडे बर्थडे बॉय बर्थडे बॉय गुगु केते कष्ट लाय रंजना फुकिरी सब एते वीडियो नो केते हमें दिजन जक एते के परिश्रम करी की सब जक कर देजो। राती 12 टा रे हमें तारा केक काटी किमे लागला लाइट टा लाइट लाइट टा बढ़िया है ना। एटा सब ए आईडिया छ नंदिन रो, नंदिन ये सब कर छी तो बहुत कष्ट रे चेयर फेयर को के दिजन जा। अरे से चेयर जो ना से डर बसी बसे, अरे टेबल ऊपर कोन बसी बना से सब जिंस आईडिया तार आउ बहुत भल लागिला। ए गुडा के सब केते कष्ट रे अरेंजमेंट कर छी, भगवान पाक पसंद कर छी, बहुत कष्ट रे सब अरेंजमेंट हे छी। मो मुंडो घर मेला ने त सुता बुता काडी त सब करी के सब नंदिनी कर छी, एडा मो आईडिया न हो। तबे उठे से बढ़िया रखी छी कोन केक देखी की केक त रखी छी, मु लेखि की रखी छी। तो हम मन कर सरी गेला, हम बाटे रे केक काटियो। करो जो तम पाखे कहीं ना तो
ମୁଁ ଜାଣିନି ତା ସହିତ ମୋର ଆଟାଚ୍ କ'ଣ ଆଟାଚମେଣ୍ଟ କ'ଣ ମୋର ତା ସହିତ ମୋର ଆଇ ଥିଙ୍କ ପ୍ରାୟ ଲୋକଙ୍କୁ ଏଇ ଭିଡ଼ିଓଟା ଫନି ଲାଗୁଥିବ କି ଗୋଟେ ପପି ପାଇଁ ଏତେ ବଡ଼ ସେଲିବ୍ରେସନ୍ ଇଏ ସେ ବହୁତ ଲୋକଙ୍କ ମନରେ ବି ଆସୁଥିବ କି କେମିତି ସବୁ ଏସବୁ ଜିନିଷ ହେଇପାରୁଛି ବଟ୍ ସେଇମାନଙ୍କ ପାଇଁ ଏ ଭିଡ଼ିଓ କି ଯେଉଁମାନେ ବି ଆପଣମାନେ ଭାବୁଛନ୍ତି କି ସେ ଗୋଟେ କହନ୍ତିନି କେଉଁ ଜାତି ଜାତି ୱାର୍ଡ଼ ମୁଁ ୟୁଜ୍ କରୁଛି ତ ଆଇ ଥିଙ୍କ ସମସ୍ତେ ସେହି ଜାତିକୁ ହିଁ ସମ୍ମାନ କରିବା ଦରକାର ଆଉ ଗୋଟେ କଥା ଆପଣମାନେ ଜାଣିଥିବେ ସବୁଠୁ ବିଶ୍ୱସ୍ତ ଆଉ ସବୁଠୁ ହାର୍ଟ ଟଚ୍ କରନ୍ତି ଏମାନେ ଏମାନେ ହେଉଛନ୍ତି ଆକ୍ଚୁଆଲି ବହୁତ ବିଶ୍ୱସ୍ତ ଆପଣ ମଣିଷକୁ ପାଳି ପୋଷି ମାନେ ଖାଇ ପିଇକି ଦେଇକି ମଣିଷ କରିବେ ସେମାନେ ଆପଣଙ୍କୁ ପଛେ କୋଇଠା ମାରିବେ ବଟ୍ ଇଏ ଆପଣମାନଙ୍କୁ କେବେ ବି ମାନେ କହନ୍ତିନି ବିଶ୍ୱାସଘାତକତା କରିବନି ସେଥିପାଇଁ ମୋର ତା'ର ବଣ୍ଡିଂ ଏମିତି ଆଉ ମୁଁ ଭାବିଥିଲି ବହୁତ କିଛି ତା ପାଇଁ କରିବି ମେ ବି ସେଇଟା ଆପଣମାନଙ୍କ ପାଇଁ ଫନି ହେଇପାରେ ବଟ୍ ସତ କଥା କହିବାକୁ ଗଲେ ଯଦି ମୋ ଲାଇଫ୍ରେ ବେଶୀ କାହାକୁ ଭଲ ପାଏ ବେଶୀ କାହାକୁ ବିଶ୍ୱସ୍ତ କରେ ମୋ ଫ୍ୟାମିଲି ଛଡ଼ା କେତେଟା ମାନେ ଯଦି ବା କେତେଜଣ ମୋ ହାର୍ଟରେ ରହିଥାନ୍ତି ତ ସେଇଟା ପିଢ଼ି ମୋ ସହିତ ରହିଥାନ୍ତି ଯେଉଁମାନେ ବି ମୋ ସହିତ ଆଜି ଅଛନ୍ତି ତା ମଧ୍ୟରୁ ମୋର ଆଡ଼ୋ ତ ଆଇ ଥିଙ୍କ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ସେମିତି କିଛି ବିଗ୍ ଆକାରରେ କରିନାହିଁ ଯେତିକି ବି ହେଇଛି ଜଣଙ୍କୁ ବି କେତେ ଜଣଙ୍କୁ ବି ସେଇଟା ଫନି ଲାଗିପାରେ ଆଉ କେତେ ଜଣଙ୍କୁ ବି ହାର୍ଟକୁ ଟଚ୍ କରିପାରେ କି ଏମିତି ବି ହେଇପାରେ ଏମିତି ବି ହେଇପାରେ ଯେଉଁ ଯେଉଁମାନେ ବି ଖରାପ ଭାବୁଛନ୍ତି ସେମାନଙ୍କୁ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ୱେଲକମ୍ ଆଉ ସେମାନଙ୍କୁ ବି ମୋତେ ସେମାନଙ୍କୁ ବି ବହୁତ ସାରା ଶୁଭେଚ୍ଛା କି ଆପଣମାନେ ଏମିତି ହିଁ ମୋତେ ବେଡ୍ ଭାବନ୍ତୁ ଆଉ ଗୁଡ୍ ଭାବନ୍ତୁ ଯେଉଁଦ୍ୱାରା କି ଆମେମାନେ ବି ଆଗକୁ ବଢ଼ିପାରିବ ମୁଁ ବି ଆଗକୁ ବଢ଼ିପାରିବି ତ ଏମିତି ହିଁ ଥିଲା ଏଇ ବ୍ଲଗ୍ ଆପଣମାନେ ହୋପ୍ଫୁଲି କି ଏନ୍ଜୟ କରିଥିବେ ଆଉ ମୁଁ ବି ବହୁତ ଏନ୍ଜୟ କରିଛି ଯେହେତୁ ବିଜୁ ସେଜୁ ଭିତରେ କିଛିଟା ଟାଇମ୍ ମିଳେନି ଯେତେ କିଛିଟା ଟାଇମ୍ ମିଳେ ଚେଷ୍ଟା କରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ତ ଆଶା କରିବି ଏଇ ଭିଡ଼ିଓଟା ବି ଆପଣମାନଙ୍କ ମନକୁ ବହୁତ ଛୁଇଁଥିବ ଯାହାକୁ ବି ଛୁଇଁଥିବ ପ୍ଲିଜ୍ କମେଣ୍ଟ କରିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ସେୟାର କରିବେ ବହୁ ମାତ୍ରାରେ ସପୋର୍ଟ କରିବେ ଭଲ ପାଇବେ ସେତେ ପର୍ଯ୍ୟନ୍ତ ମୋ ରାଡ଼କୁ ଆପଣମାନେ ବ୍ଲେସିଂ କରନ୍ତୁ ଯେମିତି ଏବେ ସେ ସୁସ୍ଥରେ ଅଛି ଭଲରେ ଅଛି ଆଉ ବହୁତ ମଜାମସ୍ତି କରୁଛି ସେମିତି ସବୁଦିନ ମୋ ସହିତ ରହିଥାଉ ସେମିତି ସବୁଦିନ ମୋ ସହିତ ରହୁ ସେମିତି ସବୁଦିନ ସେ ସୁସ୍ଥରେ ରହୁ ଖୁସିରେ ରହୁ ଏମିତି ବିନ୍ଦାସରେ ରହୁ ସବୁବେଳେ ମୋ ସପୋର୍ଟରେ ସେ ଛିଡ଼ା ହେଇଛି ଇନ୍ ଫ୍ୟୁଚର୍ ସେ ମୋ ସପୋର୍ଟରେ ସେମିତି ଛିଡ଼ା ହେଇଥାଉ ତା'ର ମୋର ବଣ୍ଡିଂ ସେମିତି ହିଁ ଥାଉ ତାକୁ ମୋତେ କେହି ଅଲଗା ନ କରିପାରନ୍ତୁ ଆଉ ମୁଁ ଜାଣିଛି ତା ସହିତ ମୋର ବଣ୍ଡିଂ କ'ଣ ତ ସମସ୍ତଙ୍କୁ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୟୁ ୱାଚିଂ କିପ୍ ସପୋର୍ଟିଂ ଲଭିଂ ଆଣ୍ଡ୍ ଶେୟାର ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜିତା ଆକ୍ଟ୍ରେସ୍ ପ୍ଲିଜ୍ ଟୁ ୱାଚ୍ ଆଣ୍ଡ୍ ସବସ୍କ୍ରାଇବ୍ ଲଭିଂ ୱାନ୍